पुनी स्वागत करुची स्पेशल न्यूज को जेएसडब्ल्यू कंपनी रे गण धारणा घटना ग्रामवासी को सह कंपनी रो आलोचना विफल पुनी धारणा पई सजबाज हेले ग्रामवासी आसु तो देखिबा स्पेशल न्यूज गतकाली अपराह्न रे जोड़ा थाना रे होइतिबा लोक प्रतिनिधि को सह जेएसडब्ल्यू कंपनी रो आलोचना विफल होइतिबा ग्रामवासी को पक्षरु प्रकाश करा जाउछि एथिनै ग्राम रे आलोचना करी आगामी दिन पई की पदक्षेप नियाय जिवो यार निष्पत्ति करा जिवो बोली ग्रामवासी को पक्षरु राजेंद्र बारिक प्रकाश करछन्ति। सर आपन को परिचय राजेंद्र कुमार बारिक। अच्छा आज जो आलोचना पे आस्तिले के आस्तिले एवं कोन आलोचना होला? आज आलोचना रे किछ फल मिलला नै। एसडीपी सर बसतिले, बामबारी आईएससी बसतिले, जोडा आईएससी बसतिले, आ कंपनी रो दु जन आसतिले, जन सीएसआर वाला जन आसतिला आसतिले, आ जन कोन मु त शिवानंद महांती कोन पोस्ट जानि नै आसतिले, किंतु आलोचना सब विफल होला, सफल किछ नै। कोन कहिले? କହିଲେ ସେ କହିଲେ ଆମ ପାଖରେ ସେମିତି କିଛି ନାହିଁ, କାମ ଆମେ ଦେଖୁଛୁ, ଆମର ଯେମିତି ରିକ୍ୱାରମେଣ୍ଟ ଆମେ ଦେବୁ ଆମେ ଦେଇପାରିବୁ ନାହିଁ, ଏଇ ଟାଇପ୍ର ମାନେ ନହବା କଥା କହିକି ବସିଲେ। ଏହାପରେ ଆପଣ କ'ଣ ଚିନ୍ତା କରିବେ? ଆମେ ଚିନ୍ତା କରୁଛୁ, ଆମେ ଯାଇ ବସିକି ଆମ ଲଢ଼େଇ କ'ଣ କରିକି ପୁଣି ଆମ ସାଥୀ ସଙ୍ଗଠନରେ ପୁଣି ଧାରଣାରେ ବସିବୁ। 50 ଡ୍ରାଇଭରଙ୍କୁ ନିଯୁକ୍ତି ଏବଂ ବୋଝେଇ କାର୍ଯ୍ୟକୁ ତିନି ଭାଗ କରାଯାଇପାରିବ ବୋଲି କମ୍ପାନୀ ପକ୍ଷରୁ ସଫାଇ ଦିଆଯାଉଥିବା ବେଳେ ଏଥିରେ ଗ୍ରାମବାସୀ ଅସହମତି ପ୍ରକାଶ କରିଥିଲେ, ଯାହାଫଳରେ ଏହାର ସୁବିଚାର କରାଯାଇ ଅନେକ ଦିନରେ ବୈଠକ କରାଯିବାର ସ୍ଥିର କରାଯାଇଥିଲା। ଆଲୋଚନାରେ ଜେଏସଡବ୍ଲ୍ୟୁ କମ୍ପାନୀର ପ୍ରତିନିଧି ବଡ଼ବିଲ୍ ଏସଡିପିଓ ହିମାଂଶୁ ଭୂଷଣ ବେହେରା, ଯୋଡ଼ା ଥାନା ଅଧିକାରୀ ରାଇସେନ ମୁର୍ମୁ, ବାମିବାରୀ ଥାନା ଅଧିକାରୀ ରାଜେନ୍ଦ୍ର ସ୍ୱାଇଁ, ଚାରି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୋଡ଼ା ବ୍ଲକ ଅଧ୍ୟକ୍ଷା ଉପସ୍ଥିତ ଥିଲେ। ଆଚ୍ଛା କ'ଣ ଆଜି ଆଲୋଚନାରେ କ'ଣ? ଆଜି ଆଲୋଚନାରେ ବସିଲୁ, କୌଣସି ଇଏ ମାନିଲେ ନାହିଁ, ପୁଣି ଆଉ ଥରେ ବସିବା ପାଇଁ କହୁଛନ୍ତି। ସୂଚନାଯୋଗ୍ୟ, ଯୋଡ଼ା ଖଣି ମଣ୍ଡଳ ଅନ୍ତର୍ଗତ ଜଜାଙ୍ଗ ଜେଏସଡବ୍ଲ୍ୟୁ ଖଣି 2 ଗେଟ୍ ସମ୍ମୁଖରେ ଜଜାଙ୍ଗ, ଜରଳି, ଜଲହରି ଓ ପଳସା ପ୍ରମୁଖ 4 ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ଡାକରାରେ ଚାଲିଥିବା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣା ପୋଲିସ ହସ୍ତକ୍ଷେପ ପରେ ପ୍ରତ୍ୟାହୃତ ହୋଇଥିଲା। ପୋଲିସ ମଧ୍ୟସ୍ଥତାରେ କମ୍ପାନୀ ସହ ଆଲୋଚନା ପାଇଁ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଆନ୍ଦୋଳନରୁ ଓହରି ଯାଉଥିଲେ। ଗତ 23 ତାରିଖରେ ଗ୍ରାମବାସୀ 7 ଦଫା ଦାବି ନେଇ ଜେଏସଡବ୍ଲ୍ୟୁ ଫାଟକ ନିକଟରେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଥିଲେ। ଗ୍ରାମବାସୀ ଉପସ୍ଥାପନା କରିଥିବା ଦାବିଗୁଡ଼ିକ ହେଲା ପୁରୁଷ ଏବଂ ମହିଳା ଶ୍ରମିକ ନିଯୁକ୍ତି, ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ କର୍ମ ନିଯୁକ୍ତି ଏବଂ ଡ୍ରାଇଭର ହେଲ୍ପର ନିଯୁକ୍ତି, ଛଟେଇ ଶ୍ରମିକଙ୍କୁ ପୁନଃ ନିଯୁକ୍ତି, ପୂର୍ବ ଚୁକ୍ତି ମୁତାବକ 4 ପଞ୍ଚାୟତକୁ ଜଜାଙ୍ଗ ରେଳ ସାଇଡିଂରେ ବୋଝେଇ କାର୍ଯ୍ୟ ପ୍ରଦାନ, ଜନସ୍ୱାସ୍ଥ୍ୟ ବିକାଶ ପାଇଁ 50 ବିଶିଷ୍ଟ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ, 4 ପଞ୍ଚାୟତରେ ଅବସ୍ଥାପିତ ସ୍କୁଲଗୁଡ଼ିକରେ କମ୍ପାନୀ ଦ୍ୱାରା ଶିକ୍ଷକ ନିଯୁକ୍ତି ପ୍ରଦାନ, ପାରିପାର୍ଶ୍ୱିକ ଗ୍ରାମଗୁଡ଼ିକର ଉନ୍ନୟନ କାର୍ଯ୍ୟ, ପାନୀୟ ଜଳ ଯୋଗାଣ, ରାସ୍ତାଘାଟର ସୁବ୍ୟବସ୍ଥା ଏବଂ ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀଙ୍କ ଯାତାୟତ ପାଇଁ ବସ୍ ବ୍ୟବସ୍ଥା ଇତ୍ୟାଦି। ଏହାପରେ ଗ୍ରାମବାସୀ ନିଜର ଦାବି ପୂରଣ ପାଇଁ କି ପ୍ରକାର ପଦକ୍ଷେପ ନେଉଛନ୍ତି ଯାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଣବ କୁମାର ମହାନ୍ତିଙ୍କ ରିପୋର୍ଟ, ଆମ୍ ଟିଭି।